ଜୟ ଜଗନ୍ନାଥ ସାଙ୍ଗମାନେ ମୋର ଆଜିର ଆଉ ଏକ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମ ଗ୍ରାମର ଅଷ୍ଟପ୍ରହରୀ ନାମ ଯଜ୍ଞ କେମିତି କ'ଣ ହେଇଥିଲା ଆପଣମାନଙ୍କୁ କହିତ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ସରିଯାଇଥିଲା। ତାପରେ ଆମର ନଗର ଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆମ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଗୌରାଙ୍ଗ ମହାପ୍ରଭୁଙ୍କୁ ଧରି ନଗର ଭ୍ରମଣ କରିବା ପାଇଁ ବାହାରି ପଡ଼ିଥିଲେ। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ନଗର ଭ୍ରମଣ କରିବା ପାଇଁ ବାହାରି ପଡ଼ିଥିଲେ ଆମ ଗ୍ରାମର ସମସ୍ତେ ଘର ଦୁଆର ମୁହଁରେ କଳସ ସ୍ଥାପନ କରିଥିଲେ। ଲୋକମାନେ ବନ୍ଦାପନା କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ ସାଙ୍ଗମାନେ ଦେଖନ୍ତୁ ଆମ ଗ୍ରାମରେ ନଗର ଭ୍ରମଣ କରିବା ବେଳେ କେତେ ଲୋକ ବହୁତ ଆଡ଼ମ୍ବନାର ସହ ଆମ ଗାଁରେ ତ ଗୌରାଙ୍ଗ ମହାପ୍ରଭୁଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ଏହିପରି ଭାବରେ ଆରମ୍ଭ ହୁଏ। ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ଆପଣମାନେ ଆମକୁ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଜଣାଇବେ। ମାନେ ଆମ ଗାଁରେ ନଗର ଭ୍ରମଣ କାର୍ଯ୍ୟକ୍ରମ ଯେତେବେଳେ ଚାଲିଥାଏ ନା ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୌରାଙ୍ଗ ମହାପ୍ରଭୁଙ୍କ ପାଦ ତଳେ ପଡ଼ି ନିଜକୁ ସମର୍ପିତ କରିଥାନ୍ତି। ଛୁଆମାନେ ଆଣିଥିବା ସ୍ପ୍ରେକୁ କୀର୍ତ୍ତନ ମଣ୍ଡଳୀ ଉପରକୁ ଫୋପାଡ଼ିକି ମଜା ନେଉଥାନ୍ତି। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି ସ୍ପ୍ରେ ମାରିଲା। ତା ସାଙ୍ଗକୁ ପୁଣି ଡିଜେ ସେଟଅପ୍ ବ୍ୟବସ୍ଥା ବି କରାଯାଇଛି। କାହିଁକିନା ଆଜିକାଲି ଯେକୌଣସି କାର୍ଯ୍ୟକ୍ରମ ହେଲେ ନିହାତି ଡିଜେ ସେଟଅପ୍ଟେ ଆଗେ ଦରକାର। ନଗର ଭ୍ରମଣ କାର୍ଯ୍ୟକ୍ରମରେ ଗଲା ଭିତରେ ମୋର କିଛି ଭଉଣୀମାନେ କହିଲେ ଭାଇ ଆମକୁ ବି ଟିକେ ଭିଡ଼ିଓରେ ଆଣେ ନା ଆମେ ବି ଟିକେ ତୋ ବ୍ଲଗରେ ଆସୁ। ମୁଁ ବି କହିଲି ହଉ ଠିକ୍ ଅଛି ତମେ ବି ଆସୁଛ ଯଦି ମୁଁ ତମର ବି ଗୋଟେ ଭିଡ଼ିଓ ସୁଟ୍ କରିଦେଉଛି। ସାଙ୍ଗମାନେ ଏମିତି ନଗର କାର୍ଯ୍ୟକ୍ରମ ଚାଲୁଥିବା ଭିତରେ ନା କିଛି ଜଣ ସାଙ୍ଗରେ ରଙ୍ଗ ବେରଙ୍ଗର ଅବିରକୁ ସାଙ୍ଗରେ ନେଇକି ଯାଇଥାନ୍ତି। ଦେଖୁନାହାନ୍ତି ମଝିରେ ମଝିରେ ମାରୁଛନ୍ତି। ଆସିଲା ବେଳେ ତ ସମସ୍ତଙ୍କୁ ଚିହ୍ନି ହେଉଥିଲା କିନ୍ତୁ ଗଲା ବେଳକୁ ଆଉ କାହାକୁ ଚିହ୍ନି ହେବନି ସମସ୍ତେ ମୁହଁକୁ ବୋଦା ଭଳିଆ କରି। ସାଙ୍ଗମାନେ ଆମ ପୁରୁଷ ଲୋକ ସିନା ନଗରରେ ପଳେଇଥିଲେ ହେଲେ ଗାଁରେ କେହି ପୁରୁଷ ନଥିବାରୁ ସ୍ତ୍ରୀ ଲୋକମାନଙ୍କର ପୁରା ରାଜୁତି ଆଉ ଦେଖୁନାହାନ୍ତି ନାଚି କୁଦି କେମିତି କ'ଣ କରୁ। ଖାଲି କ'ଣ ଏତିକି ଆଉ କିଛି ଜଣଙ୍କୁ ଦେଖୁନାହାନ୍ତି କୋଉଠୁ ଗଛରୁ ଡାଳ ପତ୍ର ଛିଡ଼େଇକି ମୁଣ୍ଡରେ କେଞ୍ଚିକି ତାଙ୍କର ପୁରା ନଗର ଭ୍ରମଣ କରି ମଜା ନେଉଛନ୍ତି ଆଉ। ତାପରେ ଏମିତି ଆମେ ନଗର ଭ୍ରମଣ କାର୍ଯ୍ୟକ୍ରମ କରି କରି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଗ୍ରାମର ଯୋଉଠି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଆମର ଆରମ୍ଭ ପହଞ୍ଚି ଆମର ଅଷ୍ଟପ୍ରହରୀ ନାମ ଯଜ୍ଞରେ ସଂକଳ୍ପ କରିଥିଲେ ସେ ଦହିହାଣ୍ଡି ମୁଣ୍ଡରେ ଧରି ମଣ୍ଡପ ଚାରିକର ବୁଲିଥିଲେ। ତାପରେ ଦହିହାଣ୍ଡି ଭଙ୍ଗା ଯାଇଥିଲା। ସାଙ୍ଗମାନେ ଆମର ଅଷ୍ଟପ୍ରହରୀ ନଗର କାର୍ଯ୍ୟକ୍ରମ ଏଇଠି ସରିଯାଇଥିଲା। ସାଙ୍ଗମାନେ ଆଜିର ବ୍ଲଗକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।